ଖରା ବେଳର ସମୟ। ଚିଲଟିକୁ ବହୁତ ଜୋରେ ଭୋକ ଲାଗୁଥିଲା। ସେ ଖାଦ୍ୟ ପାଇଁ ଏଆଡ଼େ ସେଆଡ଼େ ବୁଲୁଥିଲା। କୌଣସି ପୋଖରୀ ନାହିଁ କି ନାଳ ନଦୀ ବି ନାହିଁ। ସେ ମାଛ ଖୋଜିବା ପାଇଁ ଏକ ପୋଖରୀ ପାଖକୁ ଗଲା। ପୋଖରୀରେ ଦେଖିଲା ହାତୀ ସେ ପୋଖରୀକୁ ଜଗି ବସିଛି। ସେ ଜଗି ବସିଥିବା ଦେଖି ପୋଖରୀ ସାଇଡ଼ରେ ଆସି ପୋଖରୀ ଭିତରେ ପଶିଗଲା ଆଉ ମାଛଟିକୁ ଧରି ଫୁରୁକିନା ଉଡ଼ି ପଳାଇଲା। ମାଛଟିକୁ ଧରି ଯିବାର ଦେଖି ହାତୀ ବହୁତ ଜୋରେ ରାଗିଗଲା ଏବଂ ରାଗିଯାଇ ସେ ଚିତ୍କାର କରିଲା। ହାତୀ ସେ ପୋଖରୀ ପାଖରେ ସେମିତି ଜଗିକି ରହିଲା। ଚିଲ ଆଉ ଥରେ ଆସିଲେ ତାକୁ ଦେଖି ନେବ। ଚିଲଟି ଫୁରୁକିନା ଉଡ଼ିଯାଇ ଏକ ପର୍ବତ ଉପରେ ଯାଇ ବସିଲା ଏବଂ ମାଛଟିକୁ ବହୁତ ଆନନ୍ଦରେ ଖାଇଲା। ମାଛଟି ଖାଇସାରିଲା ପରେ ତାର ଭୋକ ମେଣ୍ଟିଗଲା ଏବଂ ସେ ଆନନ୍ଦରେ ରହିଲା। ପିଲାମାନେ ଭିଡ଼ିଓଟିକୁ ଯଦି ପସନ୍ଦ ଲାଗିଥିବ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏମିତିକା ଭିଡ଼ିଓ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଆଣିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।